ଯାହା ସବୁ ବିଦ୍ୱାନ ବା ମହାନ ଲୋକମାନେ ଅନୁଚିତ ବୋଲି ବିବେଚନା କରିଥିଲେ ତାହା ସବୁ ନକାରାତ୍ମକ ଚିନ୍ତାଧାରା ଲୋକମାନେ ଠିକ୍ ବୋଲି ମାନି ନିଅନ୍ତି। କିନ୍ତୁ ଜଣେ ସତ୍ ବିଚାରଧାରା ବ୍ୟକ୍ତି ଅନୁଚିତର ସମର୍ଥନ କରନ୍ତି ନାହିଁ। ଯାହାକୁ ଯାହା ଭାବିବାର ଥାଏ ସେ ଭାବି ନିଏ। ଆପଣ କିଛି କୁହନ୍ତୁ ବା ନ କୁହନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଆପଣ ଠିକ୍, ଆପଣଙ୍କ ଅନ୍ତରାତ୍ମାର ସ୍ୱର ମଧ୍ୟ ଠିକ୍ କହୁଛି, ତେବେ ବିଶ୍ୱାସ କର ଆପଣ ସଠିକ୍ ପଥରେ ଅଛନ୍ତି। ଯେତେବେଳେ ଲୋକେ ଆପଣଙ୍କୁ ବୁଝିପାରନ୍ତି ନାହିଁ ସେତେବେଳେ ସେମାନେ ମନ ମୁତାବକ ଆପଣଙ୍କୁ ଏକ ଛବି ତିଆରି କରି ନିଅନ୍ତି। କେହି ଆପଣଙ୍କୁ ଭଲ ଭାବନ୍ତି ତ କେହି ଖରାପ। ଏ ବିଷୟରେ ଅଧିକ ଚିନ୍ତା ନ କରି ନିଜର କର୍ତ୍ତବ୍ୟ ଜାରି ରଖିବା ଉଚିତ। ଯଦି ପାରୁଛ ବିଷରୁ ବି ଅମୃତ କାଢ଼ି ନିଅ। ପ୍ରତ୍ୟେକ ପରିସ୍ଥିତିରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯେଉଁଠାରେ ସରିଥାଏ ସେଠାରେ ଅହଙ୍କାର ବା ଇଗୋ ରହିପାରେ ନାହିଁ। ଯେଉଁଠାରେ ଶାନ୍ତି ଏବଂ ସନ୍ତୋଷ ଥାଏ ସେଠାରେ କ୍ରୋଧ ରହିପାରେ ନାହିଁ। ଯେଉଁଠାରେ ସଦ୍ବିଚାର ଏବଂ ସଦ୍ବୁଦ୍ଧି ଥାଏ ସେଠାରେ ନକାରାତ୍ମକତା ରହିପାରେ ନାହିଁ। ଯେଉଁଠାରେ ସତ୍ୟ ଏବଂ ଧର୍ମ ଥାଏ ସେଠାରେ ପାପ ବା ଅଧର୍ମ ରହିପାରେ ନାହିଁ। ଯେଉଁମାନେ ଅନୁଚିତ କାମନା କରନ୍ତି ନାହିଁ, ଯେଉଁମାନେ ଅନୁଚିତ ଉପାୟରେ ଧନ ସମ୍ପତ୍ତି ଅର୍ଜନ କରନ୍ତି ନାହିଁ ଏବଂ ଯେଉଁମାନେ ସଦା ସତ୍ୟ ଓ ନ୍ୟାୟର ମାର୍ଗରେ ଚାଲନ୍ତି ସେମାନଙ୍କୁ ସାଧୁତୁଲ୍ୟ ମାନିବା ଉଚିତ। ଧାର୍ମିକ ଏବଂ ନୀଚ ମାନସିକତାର ମଣିଷମାନଙ୍କର ଗୋଟିଏ ବଡ଼ ଲକ୍ଷଣ ହେଲା ସେମାନଙ୍କୁ ଯେତେ ମର୍ଯ୍ୟାଦା ଏବଂ ନୈତିକତା ବିଷୟରେ ବୁଝାଇଲେ ମଧ୍ୟ ସେମାନେ ଅଧର୍ମ ମାର୍ଗରେ ହିଁ ଚାଲନ୍ତି। କିନ୍ତୁ ଜଣେ ସଜ୍ଜନ ବ୍ୟକ୍ତିଙ୍କୁ ବାରମ୍ବାର କିଛି କହିବାକୁ ପଡ଼େ ନାହିଁ। ଥରେ ମାତ୍ର ସୂଚାଇ ଦେଲେ ସେ ତାହା ବୁଝିଯାଆନ୍ତି ଏବଂ ସଠିକ ପଥରେ ଚାଲି ନିଜର ମର୍ଯ୍ୟାଦା ବଜାୟ ରଖନ୍ତି। ବାସ୍ତବିକ ଧର୍ମ କେବଳ ସେହି ବ୍ୟକ୍ତିଙ୍କ ହୃଦୟରେ ବାସ କରେ ଯାହାର ମନ ପବିତ୍ର, ଯାହାର ହୃଦୟ ନିର୍ମଳ ଏବଂ ଯିଏ ସମ୍ପୂର୍ଣ୍ଣ କପଟତାରୁ ମୁକ୍ତ। ଯେଉଁ ମନୁଷ୍ୟ ଘରେ ରହି ମଧ୍ୟ ସମସ୍ତ ଦୁର୍ଗୁଣକୁ ତ୍ୟାଗ କରି ପବିତ୍ର ଭାବରେ ରହେ ଏବଂ ସମସ୍ତ ଜୀବ ପ୍ରତି ଦୟାଭାବ ରଖେ ଓ ସଦାସର୍ବଦା ସତ୍ୟ ଏବଂ ଧର୍ମ ପଥରେ ଚାଲେ ତାକୁ ମୁନି ବୋଲି ମାନିବା ଉଚିତ। ଯେଉଁ ମନୁଷ୍ୟର ମନ ପବିତ୍ର ତାକୁ କହିବାକୁ ପଡ଼େ ନାହିଁ, ସେ ନିଜେ ହିଁ ଦୁର୍ଗୁଣକୁ ତ୍ୟାଗ କରିଦିଏ ଏବଂ ଉଚିତ ଏବଂ ସତ୍ୟ ମାର୍ଗରେ ଚାଲେ। ଯେଉଁମାନେ ଭଲ କଥାରୁ ବି ଭୁଲ ଅର୍ଥ ବାହାର କରନ୍ତି ସେମାନେ ନିଜର ନକାରାତ୍ମକ ଚିନ୍ତାଧାରାର ପରିଚୟ ଦେଇଥାନ୍ତି। ଅଧର୍ମ ପଥରେ ଚାଲୁଥିବା ବ୍ୟକ୍ତି ମଧ୍ୟ ସେହିପରି ବିକୃତ ମାନସିକତାର ପରିଚୟ ଦେଇଥାଏ। ମାତ୍ର ଜଣେ ପ୍ରକୃତ ଭଲ ମଣିଷ ସିଏ ଯିଏ ଅନ୍ୟକୁ ସୁଧାରିବା ପୂର୍ବରୁ ସବୁବେଳେ ନିଜର ଭୁଲକୁ ସୁଧାରି ନିଏ ଏବଂ ନିଜ ଚରିତ୍ରକୁ ସଦାସର୍ବଦା ପବିତ୍ର ଓ ନିର୍ମଳ ରଖେ।